ସ୍ମୃତିରେଖାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ଉପରେ ବାବାଙ୍କର ଚତୁର୍ଥ ଲେଖାଟି। ଜନ୍ମବେଦୀରେ ଚତୁର୍ଥ ମୂର୍ତ୍ତି ଗଠନ। ଅନନ୍ତ କହିଲେ, ରାଜା ଦିଅନ୍ତୁ ବଚନ, ମନ୍ଦିର ବନ୍ଦ ରହିବ 21 ଦିନ। ଅନ୍ନ ଜଳ ସ୍ପର୍ଶ ମୁଁ ଯେ ନ କରିବି କେବେ, ମୋର କାର୍ଯ୍ୟ ଦେଖିବାକୁ କେହି ନ ଆସିବେ। ଅନିଚ୍ଛାରେ ବାଧ୍ୟ ହୋଇ ରାଜା ରାଜି ହେଲେ, ମହାରଣା ରୁଦ୍ଧ ଦ୍ୱାର ମନ୍ଦିରେ ରହିଲେ। ମହାରାଣୀ ଗୁଣ୍ଡିଚାଙ୍କ ମନ ଆତଙ୍କିତ, ମନ୍ଦିରେ ଶୁଣନ୍ତି ଗଢ଼ା ଶବ୍ଦ ନିୟମିତ। ଏମନ୍ତେ 15 ଦିନ ହୋଇଲା ବିଗତ, ସେଦିନ ରାଣୀକୁ ନ ଶୁଭିଲା ସେ ଶବଦ। ଅଜଣା ଆଶଙ୍କାରେ ମନ ହେଲା ଆତଙ୍କିତ, କ୍ଷୀଣ ସ୍ୱାସ୍ଥ୍ୟ ବିଶ୍ୱକର୍ମା ହୋଇଲେ କି ମୃତ। ରାଜାଙ୍କ ବାରଣ ସତ୍ତ୍ୱେ ଦ୍ୱାର ଖୋଲିଦେଲେ, ମନ୍ଦିର ଭିତରେ ମହାରଣାଙ୍କୁ ନ ଦେଖିଲେ। ଦେଖନ୍ତି ମନ୍ଦିରେ ଦୃଶ୍ୟ ଅତି ଆଚମ୍ବିତ, ଅଧା ଗଢ଼ା ଦିଅଁ, ନାହିଁ ଗୋଡ଼ ନାହିଁ ହାତ। ଏହା ଦେଖି ଇନ୍ଦ୍ରଦ୍ୟୁମ୍ନ ହେଲେ ହତବାସୀ, ଏ ସମୟେ କମ୍ପମାନ ହେଲା ଶୂନ୍ୟବାଣୀ। ହେ ରାଜା, ଚିନ୍ତା ନ କର, ଏହା ମୋର ଇଚ୍ଛା। ଅଧା ଗଢ଼ା ରୂପ ଆମ ପାଇବଟି ପୂଜା। ଭଗିନୀ ହରିତା ବଡ଼ ଭାଇ ଶୁକ୍ଳବର୍ଣ୍ଣ, ସୁଦର୍ଶନ ଦଣ୍ଡକାର ମତେ କୃଷ୍ଣବର୍ଣ୍ଣ। ଆମ୍ଭେ ଅନାକାର ଆଉ ଆମ୍ଭେ ହିଁ ସାକାର, ଆମ ଆକୃତି ହୋଇବ ସୃଷ୍ଟିରେ ବିରଳ।